ଡେଙ୍ଗି ଝିଅ ସବୁ ବାଉଁଶ ଗଛ ମିଛେଇ ରାଧିକା କହନ୍ତି ମିଛ ମେନ୍ ଆଇଟମ୍ ଗୋରି ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି ଧନ୍ୟ ତୁ ନାରୀ ହାତରେ ମୋବାଇଲ ଫୋନ୍ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ ଛି ଆଜ୍ଞା ନାରୀ ମାନଙ୍କର କି ଗୁଣ ଗାଇବି ଏମାନେ ଗୋଟିଏ ଗୋଟିଏ ରଫ୍ ଖାତା ନାରୀ ମାନଙ୍କର କି ଗୁଣ ଗାଇବି ଏମାନେ ଗୋଟିଏ ଗୋଟିଏ ରଫ୍ ଖାତା ଯିଏ ପାରୁଛି ସିଏ ଗାରଉଛି ମା ଜାଣି ପାରୁନି କିଏ ତା ପିଲାର ବାପା ତମେ ପୁରୁଷ ମାନେ ପୁରା ଭଲ ନାହିଁ ଏକ ନମ୍ବର ଆରେ ପୁରୁଷ ମାନଙ୍କର କି ଗୁଣ ଗାଇବେ ମାନେ ଗୋଟାଇ ଗୋଟାଇ ପୁରୁଣା ସ୍କୁଟର ଗାଡ଼ି ଆରେ ଆରେ ପୁରୁଷ ମାନଙ୍କର କି ଗୁଣ ଗାଇବେ ମାନେ ଗୋଟାଇ ଗୋଟାଇ ପୁରୁଣା ସ୍କୁଟର ଗାଡ଼ି ଠିକଣା ଜାଗାରେ ଷ୍ଟାର୍ଟ ହେବେ ଖାଲି ଛାଡ଼ିବେ ଅଯଥା ରଡ଼ି ଆଚ୍ଛା ସ୍କୁଟରରେ କେବେ ବସିଛ